ଆଜି ହେଉଛି ମୁସଲମାନ ଭାଇ ଭଉଣୀଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଫିତର୍। ମାସଯାକ ଉପବାସ ରଖିବା ପରେ ଗତକାଲି ଇଦ୍ର ଚାନ୍ଦ ଦେଖି ଉପବାସ ଭାଙ୍ଗିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ, ଆଉ ଆଜି ହେଉଛି ସେମାନଙ୍କ ପାଇଁ ଖୁସିର ଦିନ। ଖବର ଆରମ୍ଭ କରିବା ହେଲେ ତା ପୂର୍ବରୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଇଦ୍ ମୁବାରକ। ଆଜି ହେଉଛି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଫିତର୍। ଜାମା ମସଜିଦ୍ର ସାହି ଇମାମ ସୟଦ ଅହମ୍ମଦ ବୁଖାରୀ ବୁଧବାର ଦିନ ଏହି ଘୋଷଣା କରିବା ପରେ ମଙ୍ଗଳବାର ସନ୍ଧ୍ୟାରେ ଇଦ୍ ଚାନ୍ଦ ଦେଖାଯାଇଥିଲା। ଇଦ୍ର ଚାନ୍ଦ ଦେଖିବା ପରେ ମୁସଲମାନ ସମ୍ପ୍ରଦାୟର ଲୋକେ ରୋଜା ଭାଙ୍ଗିଛନ୍ତି, ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଏପରିକି ଇଦ୍ରେ ପୁଣ୍ୟଲାଭ କରିବା ପାଇଁ ଗରିବଙ୍କୁ ଅର୍ଥଦାନ ମଧ୍ୟ କରିଛନ୍ତି। ତେବେ ଇଦ୍ ଉଲ୍ ଫିତର ପର୍ବ କ'ଣ? ବିଶେଷ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦୁଇଟି ବଡ଼ ପର୍ବ ପାଳନ କରିଥାନ୍ତି, ଗୋଟିଏ ହେଲା ଇଦ୍ ଉଲ୍ ଫିତର, ଅନ୍ୟଟି ହେଲା ଇଦ୍ ଜୁହା ବା ବକ୍ରି ଇଦ୍। ଇଦ୍ ଉଲ୍ ଫିତରର ପୂର୍ବଦିନ ଆକାଶରେ ଇଦ୍ ଚାନ୍ଦ ଦେଖିବା ପରେ ମାସ ତମାମ ରଖିଥିବା ଉପବାସକୁ ସେଦିନ ଭାଙ୍ଗିଥାନ୍ତି। ପରଦିନ ସମସ୍ତେ ମସଜିଦ୍କୁ ଯାଇ ସମୂହ ନମାଜ ପାଠ କରିବା ପରେ ପରସ୍ପରଙ୍କୁ ଆଲିଙ୍ଗନ ମଧ୍ୟ କରିଥାନ୍ତି। ତେବେ ଇସଲାମୀ ବର୍ଷ ଅନୁସାରେ ବର୍ଷକରେ ଦୁଇଥର ଇଦ୍ ପାଳିତ ହୁଏ, ଗୋଟିଏ ହେଲା ଇଦ୍ ଉଲ୍ ଫିତର, ଅନ୍ୟଟି ହେଲା ଇଦ୍ ଜୁହା ବା ବକ୍ରି ଇଦ୍। ଉପବାସ ଭାଙ୍ଗି ସାରିବା ପରେ ପରସ୍ପର ମିଶି ଖୁସି ମନାଇବା ସହ ଆଲ୍ଲାଙ୍କୁ ଧନ୍ୟବାଦ ଜଣାଇଥାନ୍ତି, କାହିଁକିନା ମାସ ତମାମ ଆଲ୍ଲାହ ସେମାନଙ୍କୁ ଉପବାସ ରଖିବା ପାଇଁ ଶକ୍ତି ଯୋଗାଇଥାନ୍ତି। ତା ଛଡ଼ା ଇଦ୍ରେ ମୁସଲମାନମାନେ ଦାନ ଧର୍ମ ଆଦି ମଧ୍ୟ କରିଥାନ୍ତି। ଏହି ପର୍ବରେ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ହେବା ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେହିଦିନ ସେମାନେ ପୁଣ୍ୟ ଅର୍ଜନ କରିବା ପାଇଁ ଯେଉଁ ଦାନ କରନ୍ତି ତାକୁ ଜକାତ୍ ଅଲ୍ ଫିତର୍ କୁହାଯାଏ। ଏହି ଦିନ ମାସଯାକ ଉପବାସ ରହିବା ପରେ ଦିନରେ ଖାଦ୍ୟ ଖାଇଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକମାନେ।